ଆରେ ତୁମ ତୋର ବଣରେ ବସା ରାତି ହେଲେ ବୁଲି ଯାଉ ସାଇ ପଡ଼ିଶା ଘରେ ଘରେ ତୁ ପଶି ରକ୍ତ ବାଣୁ ତୁ ଶୋଷି ପିଲା ଛୁଆଙ୍କୁ ଖୁଆଉ ସାଙ୍ଗରେ ବସି ତୋର ମଶା ଜୀବନ ବହୁତ ହୀନିମାନ ଚାପୁଡ଼େ ଖାଇଲେ ଯାଉ ଜମ ଭୁବନ ତୋର ପକ୍ଷୀ ଛୋଟିଆ ଆଖି ଛୁଞ୍ଚି ମୁନିଆ ଉଡ଼ି ଉଡ଼ି ଭ୍ରମୁ ତୁ ହିଁ ସାରା ଦୁନିଆ ତୋର ବିନା ଟିକଟ ବୁଲୁ ବଜାର ହାଟ କାମ୍ବୁଡ଼ି କାମ୍ବୁଡ଼ି କରୁ ତୁ ଛଟପଟ କୋଷା ହୁଳାକୁ ଧରି ତୁ ହିଁ ଯାଉ ବାହାରି ମଶୁରୀ ଭିତରେ ପଶି ପକାଉ ହୁରି ଜାଳନ୍ତି ମଶାବତୀ ମଶା ଥୋବରା ଜାତି ଦୁଗୁଣାଇ କାମ୍ବୁଡ଼ୁ ନୀତି ଆଲୋ ମଶାର କୁଡ଼ି କେଣେ ଯାଉଛୁ ଉଡ଼ି ଗୋରୁ ଗାଈ ମଣିଷଙ୍କୁ ଦଉ କାମ୍ବୁଡ଼ି ତୋର ନାହିଁ ମହତ ଖାଉ ଅଛନ୍ତି ଭାତ ପିଠିକି ତୁ ପୋଡ଼ି ଦେଇ ଆଣୁ ରଗତ ତୋର ନାମଟି ମଶା କରୁ ତୁ ଲୋକ ହସା ନାଳ ନର୍ଦ୍ଦମାରେ ଯାଇ କରୁ ତୁ ବସା ନାତି ନାତୁଣୀ ଧରି କୋଠା କରୁ ତିଆରି ବନ୍ଧୁବାନ୍ଧବକୁ ସୁନ୍ଦର ଖାଉ ଘେରି ମଶା ମାଉସୀ କେଣେ ଯାଉଛୁ ହସି କେଉଁ ମାଡ଼ ଖବର ଲୋକ ତୁ ବସି ଶୁଣ ଶୁଣ ଝିଆରୀ ହେବି ମୁଁ ନଈ ପାରି ଯାଇଛି ମଉସା ତୋର ରକତ ଧରି ପିଲା ଛୁଆ ସଂସାର ଯୋଗାଇବେ ଆହାର ତାହା ଉପରେ ବସି ଖାଇବେ ବାହାର ଯାଇ ଉଡ଼ି ଯିବେଣି ଗୁଣୁ ଗୁଣୁ ହେବେଣି ଦଡ଼ ଚାପୁଡ଼ା ଖାଇ ପଡ଼ି ଯିବେଣି ମୁଣି ତାଙ୍କ ମାଇପ ମୋର ବୁଢ଼ିଲା ନାବ ଜଣେ ହେଲେ ତାଙ୍କ ପାଇଁ କରିବି ଶୋକ ପିଲା ଛୁଆ ସଂସାର ଗୃହିଣୀ କାହାର ଜୀବ ଗଲା ବେଳେ ଜଗନ୍ନାଥ ତୁମର ହରି ବୋଲ।